ଆଜିର ବ୍ଲଗ୍ ଝୁମ୍ପୁଡ଼ି ଶାଗର ଉପକାରିତା। ବନ୍ଧନ, ଜୟ ଜଗନ୍ନାଥ ଆଜ୍ଞା। ଆଜିକାଲି ଯେଉଁଭଳି ଶରୀର ଅସୁସ୍ଥ ହେବାରେ ଲାଗିଛି, କିନ୍ତୁ ଏ ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ ଶାନ୍ତ। ପ୍ରତିଦିନ ସକାଳ ସାଇକେଲିଂ କରନ୍ତୁ ଏଇଭଳି ଶାନ୍ତ ପରିବେଶରେ। କିନ୍ତୁ ପ୍ରତିଦିନ ବଢ଼ି ଭୋରୁ ଉଠିବେ। ସକାଳୁ ଉଠିଲେ ଯାଇକି ମଜା ଅଛି। ଆଚ୍ଛା ବାପା, ଝୁମ୍ପୁଡ଼ି ଶାଗ କେଉଁ ଏରିଆରେ ମିଳେ? ସାଧାରଣତଃ ଝୁମ୍ପୁଡ଼ି ଶାଗ ବେଶୀ ହେଇନଥାଏ। ଯେମିତି ଆପଣ ନେଉଟିଆ, ପାଳଙ୍ଗ, ଅନ୍ୟାନ୍ୟ ଯେଉଁ ଶାଗ ଅଛି, ସେଭଳିଆ ବେଶୀ ଏଟା ହୋଇନଥାଏ। ଗାଁ ଗହଳିରେ ମିଳେ। ରେୟାର ଦେଖିବାକୁ ମିଳେ ଆଉ। ରେୟାର ଦେଖିବାକୁ ମିଳେ ଏବଂ ସହରରେ ବି ଲଗାଉଛନ୍ତି ଲୋକ। କିନ୍ତୁ ଏଟା ବହୁତ ଟେଷ୍ଟ ଲାଗେ। ଏହା ଖାଇଲେ ଶରୀରକୁ କ'ଣ ଲାଭ ମିଳେ? ବହୁତ ଲାଭ ମିଳେ। ଏଥିରେ ଭିଟାମିନ୍, ଖଣିଜ, ଫାଇବର ଥାଏ। ଏହା ଶରୀରକୁ ଶକ୍ତି ଦେଇଥାଏ ଓ ଦୁର୍ବଳତାକୁ କମେଇଥାଏ। ପାଚନ ପାଇଁ ଏହା ଭଲ କି? ନିଶ୍ଚିନ୍ତ। ଏହା ପେଟ ସଫା ରଖେ ଓ କବ୍ଜ ସମସ୍ୟା କମାଇବାରେ ସାହାଯ୍ୟ କରିଥାଏ। ଗରମ ଦିନେ ଏହା ଖାଇଲେ କିଛି ଲାଭ ଅଛି? ନିଶ୍ଚିନ୍ତ ବା। ଗରମ ଦିନେ ଏ ଶରୀରକୁ ଥଣ୍ଡା ରଖିବାରେ ସହାୟକ ହୁଏ। ତେଣୁକରି ଝୁମ୍ପୁଡ଼ି ଶାଗ ଟିକେ ଟିକେ ଖାଇଲେ ଭଲ ଆଉ। ଆଖି ଓ ଚର୍ମ ପାଇଁ କିଛି ଲାଭ ଅଛି କି? ଦେଖ, ପ୍ରତ୍ୟେକ ଶାଗ ଭଲ ଶରୀର ପାଇଁ, କିନ୍ତୁ ଇଏ ଯେହେତୁ ଝୁମ୍ପୁଡ଼ି ଶାଗ, ଏଥିରେ ଭିଟାମିନ୍ ଏ ବହୁତ ଅଛି। ତେଣୁ ଆଖିର ସ୍ୱାସ୍ଥ୍ୟ ଭଲ ରଖେ ଏବଂ ଚର୍ମକୁ ମଧ୍ୟ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହାକୁ କେମିତି ରାନ୍ଧିଲେ ସ୍ୱାଦିଷ୍ଟ ଲାଗେ? ଏହାକୁ ଆପଣ ଯେମିତି ଯେକୌଣସି ଶାଗ ଭଜା ଭାଜୁଛନ୍ତି, ଆକୁ ଭାଜିକି ଖାଇପାରିବେ। ଆପଣ ନେଉଟିଆ ଶାଗ ଯେମିତି ଭାଜୁଛନ୍ତି, ଆକୁ ସେମିତି ଭାଜିବେ ଏବଂ ତରକାରୀ ବି ହେଇପାରିବ। ଅଳ୍ପ ଟିକେ ଝୋଳ ଧରିକି ତରକାରୀ କରିପାରିବେ। ତେଣୁ ଭଜା ଏବଂ ତରକାରୀ ଉଭୟ। ତେଣୁ ବନ୍ଧୁଗଣ, ଏଇ ଝୁମ୍ପୁଡ଼ି ଶାଗରେ ଏତେ ଉପକାରିତା ଥିବାରୁ ତାକୁ ଯେଉଁଠି ଯାହା ଟିକେ ମିଳେ, ଟିକେ ଟିକେ କରି ଖାଆନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଏଥିରେ ପୌଷ୍ଟିକ ଶାଗ ବି ଥିବାରୁ ତାକୁ ଯେତିକି ପାଇବେ ଟିକେ ଟିକେ ଖାଆନ୍ତୁ। ଭିଡ଼ିଓ